ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆସିଥିଲି ଜଗତପୁର ପାଖରେ ଥିବା ଗୋଟେ ନିମପୁର ମନ୍ଦିରକୁ ଆସିଥିଲି, ଯେଉଁଟାକି ଦେଖନ୍ତୁ ଆମର କେଦାରନାଥ ଭଳିଆ ଡେକୋରେସନ୍ କରାଯାଇଛି, ସଜାସଜି କରାଯାଇଛି। ଆଉ ସାଇଡ଼ରେ ବି ବହୁତ ଫୁଲ ଗଛ ବି ସଜାଯାଇଛି। ମାନେ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମାଉସୀ ହେରିକା ଆମେ ଆସିଥିଲୁ ଜାଗର ଉପଲକ୍ଷେ। ମାନେ ଚାରିଆଡ଼େ ସଜାସଜି କରାଯାଇଛି। ସେ ଅଫିସକୁ ଆସିବେ। ମାନେ ସ୍କାଉଟ ପିଲା ବି ଆସିଛନ୍ତି, ଜଗୁଛନ୍ତି ସେଠି। ଆମକୁ ଆମର ଯେଉଁ ଏନସିସି ସ୍କାଉଟ ଅଛି, ରେଡ୍ କ୍ରସ୍ ଅଛି, ସମସ୍ତେ ଆସିଛନ୍ତି। ଶାରୀରିକ ଅସୁସ୍ଥତା ଏଇଟା ହେଲା ମନ୍ଦିରର ଭିତରର ଦୃଶ୍ୟ। ସାଇଡ଼ରେ ହେଲା ପଡ଼ିଆଟା, ଖେଳ ପଡ଼ିଆଟା, ଆଉ ଏଇଟା ହେଉଛି ମନ୍ଦିର। ଦେଖନ୍ତୁ ମନ୍ଦିରଟି କୋଉ ଭଳିଆ ସଜା ଯାଇଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟାକୁ ଦେଖିକି। ସ୍ୱାସ୍ଥ୍ୟକୁ ଖାତିର ନ କରି କିଭଳି ଭାବେ ପ୍ରଭୁଙ୍କର ମାନେ ଏମିତି ବାଗରେ କରିଛନ୍ତି ଯେଉଁଟାକି ରହିବ। ଲୋକମାନେ ଧାଡ଼ିରେ ଯିବେ ମନ୍ଦିରକୁ, ଆରାମସେ ଧୀରେ ସୁସ୍ଥେ ଦର୍ଶନ କରିକି ଆସିବେ। ସେମାନେ ଏ ମନ୍ଦିରର ଦାୟିତ୍ୱରେ ଅଛନ୍ତି, ଆଜି ମଧ୍ୟ ପରିଣତ ବୟସରେ ସମସ୍ତେ ଧାଡ଼ିରେ ଯାଉଛନ୍ତି। କିଭଳି ଭାବେ ମନ୍ଦିର ଏ ସାଇଡ଼ରେ ଫୁଲ ଗଛ ମଧ୍ୟ ସଜାସଜି ହେଇଛି, ଆପଣ ଦେଖିପାରୁଥିବେ। ସମସ୍ତେ ରୀତିନୀତି ଜୁଜୁ ତ ଠିକ୍ ସମୟରେ ହୋଇପାରିବ, ସେଥିପାଇଁ ଧ୍ୟାନ ଦେଉଛନ୍ତି। ଜୁଜୁ ଝିଅ। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ, ନିଶ୍ଚିତ ଧନ୍ୟବାଦ। ମନ୍ଦିରକୁ ବି ବହୁତ ଭଲରେ ସଜେଇଛନ୍ତି। ଏଇଠି ଦେଖନ୍ତୁ, ଏଇଟା ହେଲା ଡେକୋରେସନ୍, ସଜାସଜି। ଏବେ ସେ ମମି ହେରିକା ମନ୍ଦିରରୁ ଦର୍ଶନ ସାରିକି ପଳେଇ ଆସିଲେ। ମୁଁ ବି ଯାଇକି ଦର୍ଶନ ସାରିକି ଆସିଲି। ବର୍ତ୍ତମାନ ଆମେ ଅଛୁ ଫୁଲ ସଜାସଜି ପାଖରେ। ଦେଖନ୍ତୁ କେଉଁ ଭଳିଆ ସବୁ ଫୁଲ ଗଛ ଲାଗିଛି। ମୋତେ ତ ଦେଖିନା ବହୁତ ଖୁସି ଲାଗୁଛି। ତ ଏ ଦିନ ବେଳେ ତ ଦୃଶ୍ୟଟା ଏଇଭଳିଆ, ରାତିରେ ବି ଆହୁରି କିଛି ବଢ଼ିଆ ଲାଗିବ ଦୃଶ୍ୟଟା ଦେଖିଲେ। କାରଣ ଲାଇଟ୍ ପୁଣି ସଜାସଜି ହେଇଛି ନା, ଗଛରେ ଲାଇଟ୍ ଝୁଲିଛି। ଏଇ ତଳେ ଯେଉଁ ମ୍ୟାଟ୍ ହିଁ ପଡ଼ିଛି, ମ୍ୟାଟ୍ରେ ଲାଇଟ୍ ଗୋଟେ ଲାଗିଛି। ସବୁ ଚାରିଆଡ଼େ ଲାଇଟ୍ ଲାଗିଛି। ରାତିରେ ଆସିଲେ ବି ବହୁତ ସୁନ୍ଦର ଲାଗିବ। ଜୁଜୁ ତ ଏଇଟା ଗୋଟେ ସାଇକେଲଟେ ପାଇଯାଇଛି, ସେ ଏଥିରୁ ଆଉ ଉଠୁନି ଜମା। ଜୁଜୁ ଖେଳୁଛି, ମୁଁ ବି ଏଠି ତା ପାଖରେ ଛିଡ଼ା ହେଇଛି। ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ।